31 ଅଗଷ୍ଟ ରବିବାର ପବିତ୍ର ରାଧାଷ୍ଟମୀ ଦିନ ତୁଳସୀ ଗଛ ମୂଳରେ ପୋତି ଦିଅନ୍ତୁ ଏହି ଗୋଟିଏ ଜିନିଷ, ଆପଣଙ୍କର କେବେ ବି ଧନଜନିତ ସମସ୍ୟା ଦେଖାଦେବ ନାହିଁ। ଯେଉଁମାନେ ଋଣ କରଜରେ ବୁଡ଼ି ଯାଇଛନ୍ତି, ସେମାନଙ୍କର ଋଣ କରଜ ଏକ ମାସ ମଧ୍ୟରେ ସୁଝିଯିବ ଏବଂ ମା ଲକ୍ଷ୍ମୀଙ୍କର ସ୍ଥିର ବାସ ସେମାନଙ୍କ ଘରେ ସଦାସର୍ବଦା ରହିବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ ଭାଦ୍ରବ ମାସର ଶୁକ୍ଳପକ୍ଷ ଅଷ୍ଟମୀ ତିଥିକୁ ରାଧାଷ୍ଟମୀ ଭାବରେ ପାଳନ କରାଯାଏ ଏବଂ ଏହି ଦିନଟି ଅତ୍ୟନ୍ତ ପବିତ୍ର ଏବଂ ମହତ୍ତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜି ଭଳି ପବିତ୍ର ଦିନରେ ରାଧାରାଣୀଙ୍କର ଜନ୍ମ ହୋଇଥିଲା। ଦର୍ଶକ ବନ୍ଧୁ, ଆମର ପୁରାଣ ଶାସ୍ତ୍ରରେ ମାନ୍ୟତା ରହିଛି ରାଧାରାଣୀ ହେଉଛନ୍ତି ମା ଲକ୍ଷ୍ମୀଙ୍କର ଅନ୍ୟତମ ସ୍ୱରୂପା ଏବଂ ଶ୍ରୀନାରାୟଣଙ୍କର ଅଷ୍ଟମ ଅବତାର ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟା। ସେଥିପାଇଁ ଆଜି ଭଳି ଦିନରେ ଲକ୍ଷ୍ମୀ ନାରାୟଣଙ୍କୁ ପ୍ରସନ୍ନ କରିବା ପାଇଁ ଆପଣମାନେ କିଛିଟା ବିଶେଷ ଉପାୟକୁ କରିନେବା ଉଚିତ, ଯାହାଦ୍ୱାରା ଆପଣମାନେ ଲକ୍ଷ୍ମୀ ନାରାୟଣଙ୍କର ବିଶେଷ ଆଶୀର୍ବାଦ ପାଇପାରିବେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦକୁ ପାଇବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ବି କିଛି କଷ୍ଟ ସମସ୍ୟା ଲାଗି ରହିଥିବ, ବିଶେଷ କରି ଯଦି ଧନଜନିତ ସମସ୍ୟା ଲାଗି ରହିଥିବ, ତେବେ ସେସବୁ ମଧ୍ୟ ଖୁବ୍ ଶୀଘ୍ର ଦୂର ହୋଇଯିବ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପବିତ୍ର ରାଧାଷ୍ଟମୀର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ରାଧାକୃଷ୍ଣଙ୍କ ଆଶୀର୍ବାଦ ସହିତ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ସଦାସର୍ବଦା ବନି ରହୁ। ଯଦି ରାଧାଷ୍ଟମୀ ଦିନ କୌଣସି ବି ବ୍ୟକ୍ତି ତୁଳସୀ ଗଛ ମୂଳରେ ଏହି ଗୋଟିଏ ଜିନିଷଟିକୁ ପୋତି ଦିଅନ୍ତି, ତେବେ ସେହି ଘରର ଉନ୍ନତିକୁ କେହି ମଧ୍ୟ ରୋକିପାରିବେ ନାହିଁ ଏବଂ ଲକ୍ଷ୍ମୀ ନାରାୟଣଙ୍କର ବିଶେଷ ଆଶୀର୍ବାଦ ସେହି ପରିବାର ଉପରେ ସଦାସର୍ବଦା ରହିବ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଭିଡ଼ିଓର ଆଗରେ ବତାଇବି ଯେ କେବଳ କାହିଁକି ରାଧାଷ୍ଟମୀ ଦିନ ତୁଳସୀ ଗଛ ମୂଳରେ ସେହି ଗୋଟିଏ ଜିନିଷଟିକୁ ପୋତିବାର ନିୟମ ରହିଛି। ଏମିତିରେ ତ ବେଲଗଛ, ଅଁଳା ଗଛ, ପିପଳି ଗଛ, କଦଳୀ ଗଛ, ଓସ୍ତ ଗଛ ଏସବୁ ବୃକ୍ଷ ମଧ୍ୟ ଦେବବୃକ୍ଷ ସହିତ ସମାନ ହୋଇଥାଏ। ତେବେ କାହିଁକି ରାଧାଷ୍ଟମୀ ଦିନ ଆମେମାନେ ତୁଳସୀ ଗଛ ମୂଳରେ ସେହି ଗୋଟିଏ ଜିନିଷଟିକୁ ପୋତିବା? ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ରାଧାଷ୍ଟମୀ ଦିନ ତୁଳସୀ ଗଛ ମୂଳରେ ଗୋଟିଏ ଜିନିଷ ପୋତିବାର ଉପାୟ କହିବି। ଆପଣଙ୍କୁ କେବଳ ରାଧାଷ୍ଟମୀ ଦିନ ସନ୍ଧ୍ୟା 7ଟା ପୂର୍ବରୁ ତୁଳସୀ ଗଛ ମୂଳରେ ସେହି ଗୋଟିଏ ଜିନିଷଟିକୁ ପୋତିବାର ଅଛି। ଏହି ସାଧାରଣ ଉପାୟଟିକୁ ଯେକୌଣସି ବି ବ୍ୟକ୍ତି ନିଜ ଜୀବନର ଉନ୍ନତି ପାଇଁ କରିପାରିବେ। ବିଶେଷ କରି ଯେଉଁମାନଙ୍କର ଧନଜନିତ ସମସ୍ୟା ଦେଖାଦେଉଛି, ସେମାନେ ଥରେ ମାତ୍ର ଏହାର ପରୀକ୍ଷା କରି ଦେଖନ୍ତୁ। ଶାସ୍ତ୍ରରେ ମଧ୍ୟ ମାନ୍ୟତା ଅଛି, ଯଦି ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଏହି ଉପାୟଟି କରିଦିଅନ୍ତି, ତେବେ ଆପଣଙ୍କ ଜୀବନରେ ଯାହା ବି କିଛି କଷ୍ଟ ସମସ୍ୟା ଲାଗି ରହିଛି, ସେସବୁ ଖୁବ୍ କମ୍ ସମୟ ମଧ୍ୟରେ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଆମର ସନାତନ ଧର୍ମରେ ରାଧାଷ୍ଟମୀର ବହୁତ ଅଧିକ ମହତ୍ତ୍ୱ ରହିଅଛି। ଯଦି ଆପଣମାନେ ପବିତ୍ର ରାଧାଷ୍ଟମୀ ଦିନ କିଛିଟା ଉପାୟକୁ କରିନେଉଛନ୍ତି, ତେବେ ଆପଣଙ୍କର ହିଁ ମଙ୍ଗଳ ହେବ। ତା ସହିତ ଲକ୍ଷ୍ମୀ ନାରାୟଣ ଆପଣଙ୍କ ଉପରେ ସଦାସର୍ବଦା ପ୍ରସନ୍ନ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଦ୍ୱାରା ସମ୍ଭବ ହେଉଛି, ତେବେ ରାଧାଷ୍ଟମୀ ଦିନ କୌଣସି ଗରିବ ଗୁରୁବା କିମ୍ବା ଭିକାରୀମାନଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ନଚେତ୍ ଆପଣଙ୍କ ସକ୍ଷମ ଅନୁସାରେ ସାହାଯ୍ୟ କରନ୍ତୁ ଏବଂ ରାଧାଷ୍ଟମୀ ଦିନ ସନ୍ଧ୍ୟା 7ଟା ପୂର୍ବରୁ ନିଜ ତୁଳସୀ ଗଛ ମୂଳରେ ଏହି ଗୋଟିଏ ଜିନିଷଟିକୁ ନିଶ୍ଚିତ ଭାବରେ ପୋତି ଦିଅନ୍ତୁ। ଦେଖିବେ, ଆପଣମାନେ ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କ ଜୀବନରୁ ସମସ୍ତ ଦୁଃଖ ଦାରିଦ୍ରତା ଖୁବ୍ କମ୍ ସମୟ ମଧ୍ୟରେ ଦୂର ହୋଇଯିବ ଏବଂ ଆପଣଙ୍କ ନିକଟକୁ ଧନ ଆସିବାର ସମସ୍ତ ମାର୍ଗ ଖୋଲିଯିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓର ଆଗରେ ମୁଁ ଆପଣମାନଙ୍କୁ ସେହି ଗୋଟିଏ ଜିନିଷ ବିଷୟରେ ବତାଇବା ପାଇଁ ଯାଉଛି, ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏହି ଉପାୟଟିକୁ ବହୁତ ଭଲ ଭାବରେ ବୁଝିପାରିବେ ଏବଂ ଆପଣମାନେ ସେହି ଉପାୟଟି କରିବା ଦ୍ୱାରା ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବେ। ତା ସହିତ ମା ଲକ୍ଷ୍ମୀ ଆପଣଙ୍କ ଘରେ ସଦାସର୍ବଦା ବାସ କରିବେ। ଏହା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖିଦିଅନ୍ତୁ। ମନୁଷ୍ୟ ଜୀବନରେ କର୍ମ ଯେତିକି ଆବଶ୍ୟକ ହୋଇଥାଏ, ଧର୍ମ ମଧ୍ୟ ସେତିକି ଆବଶ୍ୟକ ହୋଇଥାଏ। ବ୍ୟସ୍ତବହୁଳ ଜୀବନ ମଧ୍ୟରେ ସମସ୍ତେ ତ କର୍ମ କରିଥାନ୍ତି, ଧର୍ମ କରିବା ପାଇଁ ସେମାନଙ୍କ ପାଖରେ ସମୟ ନଥାଏ। ସେଥିପାଇଁ ଯଦି ଆମେମାନେ କିଛି ପୁଣ୍ୟ କରିବା ନାହିଁ, ତେବେ କର୍ମର ଫଳ ମଧ୍ୟ ଆମକୁ ମିଳିପାରିବ ନାହିଁ। ଦର୍ଶକ ବନ୍ଧୁ, ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବା ବହୁତ ଆବଶ୍ୟକ ଅଟେ। ଯେଉଁ ବ୍ୟକ୍ତି ଉପରେ ଭଗବାନଙ୍କର ଆଶୀର୍ବାଦ ରହିଯାଇଥାଏ, ସେହି ବ୍ୟକ୍ତିଟି ନିଜ ପରିବାରକୁ ଖୁସିରେ ରଖିବା ସହିତ ନିଜେ ମଧ୍ୟ ଧନବାନ ହୋଇଥାଏ। ତେବେ ଆସନ୍ତୁ ଜାଣିବା, ରାଧାଷ୍ଟମୀ ଦିନ ତୁଳସୀ ଗଛ ମୂଳରେ ଏମିତି କେଉଁ ଜିନିଷକୁ ପୋତିବା ଦ୍ୱାରା ଲକ୍ଷ୍ମୀ ନାରାୟଣ ଆପଣଙ୍କ ଘରେ ସ୍ଥିର ଭାବରେ ବାସ କରିବେ। ଯେମିତିକି ଆପଣମାନେ ଜାଣିଛନ୍ତି, ଭାଦ୍ରବ ମାସର ଶୁକ୍ଳପକ୍ଷ ଅଷ୍ଟମୀ ତିଥିକୁ ରାଧାଷ୍ଟମୀ ବୋଲି ପାଳନ କରାଯାଏ। ଯଦି ଆପଣମାନେ କୌଣସି କାର୍ଯ୍ୟଟିକୁ କରିବା ପାଇଁ ମନସ୍ଥ କରିଥିଲେ, ତେବେ ଆପଣମାନେ ପବିତ୍ର ରାଧାଷ୍ଟମୀ ପରଠାରୁ ସେହି କାର୍ଯ୍ୟଟିକୁ ନିଶ୍ଚିତ ଭାବରେ କରିପାରିବେ, କାହିଁକି ନା ରାଧାଷ୍ଟମୀ ପରଠାରୁ ଆପଣଙ୍କର ଭଲ ସମୟ ଆରମ୍ଭ ହୋଇଯିବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ରାଧାଷ୍ଟମୀଟି ଅତ୍ୟନ୍ତ ପବିତ୍ର ଦିନ ହୋଇଥିବାରୁ ଆପଣମାନେ ଏହି ଦିନ ଯେଉଁ ବି କାର୍ଯ୍ୟକୁ କରିନେବେ, ତେବେ ସେଥିରୁ ଆପଣଙ୍କୁ ଶୁଭାଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି ମା ଲକ୍ଷ୍ମୀ ଆପଣଙ୍କ ଘରର କେଉଁ ଜାଗାରେ ବାସ କରିଥାନ୍ତି? ତେବେ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ମା ଲକ୍ଷ୍ମୀ ଆପଣଙ୍କ ଘରର ତୁଳସୀ ଗଛରେ ହିଁ ବାସ କରିଥାନ୍ତି, ଯେଉଁ ଜାଗାଟି ଆପଣଙ୍କର ସଫାସୁତୁରା ରହିଥିବ। ତା ସହିତ ଆପଣଙ୍କ ଘରର ଶିଳପୁଆରେ ମଧ୍ୟ ମା ଲକ୍ଷ୍ମୀ ବାସ କରିଥାନ୍ତି। ଯେହେତୁ ନାରାୟଣଙ୍କୁ ତୁଳସୀ ପତ୍ରଟି ଅତ୍ୟନ୍ତ ପସନ୍ଦ ହୋଇଥାଏ, ସେଥିପାଇଁ ଲକ୍ଷ୍ମୀ ନାରାୟଣ ତୁଳସୀ ଗଛରେ ହିଁ ବାସ କରିଥାନ୍ତି। ଯଦି ଆପଣମାନେ ଆଜି ଭଳି ରାଧାଷ୍ଟମୀ ଦିନ ସନ୍ଧ୍ୟା ପୂର୍ବରୁ ତୁଳସୀ ଗଛ ମୂଳରେ ସେହି ଗୋଟିଏ ଜିନିଷଟିକୁ ପୋତି ଦେଉଛନ୍ତି, ତେବେ ଆପଣଙ୍କ ଜୀବନରେ ରାତାରାତି ଉନ୍ନତି ହେବ, ତା ସହିତ ଆପଣମାନେ ନିଜ ଲକ୍ଷ୍ୟ କ୍ଷେତ୍ରରେ ଅଗ୍ରସର ହେବେ। ଯଦି ଆପଣମାନେ ଚାକିରି କ୍ଷେତ୍ରରେ ପ୍ରୟାସ କରୁଥିଲେ କିମ୍ବା ଋଣ କରଜରେ ବୁଡ଼ି ଯାଇଥିଲେ, ତେବେ ଖୁବ୍ କମ୍ ସମୟ ମଧ୍ୟରେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ତା ସହିତ ଯେଉଁମାନେ ଚାକିରି କ୍ଷେତ୍ରରେ ପ୍ରୟାସ କରୁଥିଲେ, ସେମାନଙ୍କୁ ସେମାନଙ୍କର ମନ ମୁତାବକ ଚାକିରି ମଧ୍ୟ ପ୍ରାପ୍ତ ହୋଇପାରେ। ଆପଣମାନେ ରାଧାଷ୍ଟମୀ ଦିନ ବ୍ରହ୍ମ ମୁହୂର୍ତ୍ତରୁ ହିଁ ନିଜର ଶଯ୍ୟାଟିକୁ ତ୍ୟାଗ କରିଦେବେ ଏବଂ ଆପଣଙ୍କର ସ୍ନାନ ଆଦି କାର୍ଯ୍ୟ ସମାପନ କରିବା ପରେ ତୁଳସୀ ଗଛର ମୂଳକୁ ଯିବେ। ଏହାପରେ ଆପଣମାନେ ତୁଳସୀ ଗଛ ମୂଳରେ ଜଳକୁ ଅର୍ପଣ କରିସାରିବା ପରେ ତୁଳସୀ ଗଛର ବିଶେଷ ଭାବରେ ପୂଜାର୍ଚ୍ଚନା କରିବେ ଏବଂ ଆପଣମାନେ ତୁଳସୀ ଗଛ ମୂଳରେ ଜଳକୁ ଅର୍ପଣ କରିସାରିବା ପରେ ତୁଳସୀ ଗଛ ମୂଳରେ ଗୋଟିଏ 1 ଟଙ୍କିଆ ମୁଦ୍ରାକୁ ପୋତି ଦେବେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ପବିତ୍ର ରାଧାଷ୍ଟମୀ ଦିନ ତୁଳସୀ ଗଛ ମୂଳରେ କେବଳ 1 ଟଙ୍କିଆ ମୁଦ୍ରାକୁ ପୋତି ଦେବା ଦ୍ୱାରା ଆମ ଘରର କିପରି ଭାବରେ ଉନ୍ନତି ହେବ? ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଆଗରେ ମୁଁ ଆପଣମାନଙ୍କୁ ଏହାର ବିଧି ମଧ୍ୟ ଜଣାଇବି, ଯାହାକୁ କରିବା ଦ୍ୱାରା ଆପଣମାନେ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବେ। ତା ସହିତ ଆପଣଙ୍କର ଋଣ କରଜ ମଧ୍ୟ 1 ମାସ ମଧ୍ୟରେ ସୁଝିଯିବ। ତୁଳସୀ ଗଛ ମୂଳରେ ସେହି 1 ଟଙ୍କିଆ ମୁଦ୍ରାକୁ ପୋତି ଦେବା ଦ୍ୱାରା କ'ଣ ହୋଇଥାଏ ନା, ପୂର୍ବରୁ ଆପଣଙ୍କ ଘରେ ଯାହା ବି କିଛି ଧନଜନିତ ସମସ୍ୟା ଲାଗି ରହିଥାଏ, ସେସବୁ ଖୁବ୍ ଶୀଘ୍ର ଦୂର ହୋଇଯିବ, କିମ୍ବା ଆପଣଙ୍କ ଘରେ କୌଣସି ନକାରାତ୍ମକ ଶକ୍ତି ଭରି ହୋଇ ରହିଥାଏ, ସେସବୁ ମଧ୍ୟ ଖୁବ୍ କମ୍ ସମୟ ମଧ୍ୟରେ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଉପାୟ, ଯଦି ଆପଣମାନଙ୍କ ପାଖରେ ପିତ୍ତଳର କୌଣସି କଏନ୍ ଅଛି, ତେବେ ଆପଣ ତୁଳସୀ ଗଛର ମୂଳକୁ ଯିବେ ଏବଂ ଆପଣମାନେ ତୁଳସୀ ଗଛର ବିଶେଷ ଭାବରେ ପୂଜାର୍ଚ୍ଚନା କରିସାରିବା ପରେ ନିଜ ସାଥିରେ ଯେଉଁ ପିତ୍ତଳ କଏନ୍ଟିକୁ ନେଇଥିବେ, ତୁଳସୀ ଗଛ ମାଟିରେ ସେହି ପିତ୍ତଳ କଏନ୍ଟିକୁ ପୋତି ଦେବେ ଏବଂ ଆପଣମାନେ ସେହି କଏନ୍ଟିକୁ ପୋତିବା ସମୟରେ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରଟିକୁ 3 ଥର ଉଚ୍ଚାରଣ କରିବେ। ଯଦି ଆପଣମାନେ ପୋତିବା ସମୟରେ କେବଳ ଏତିକି କହି ସେହି ପିତ୍ତଳ କଏନ୍ଟିକୁ ପୋତି ଦେଉଛନ୍ତି, ତେବେ ରାତାରାତି ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯିବ। ତା ସହିତ ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତିର ଆଗମନ ହେବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ମନ ମତାନ୍ତର କିମ୍ବା କଳି ଝଗଡ଼ା ଲାଗି ରହୁଥିଲା, ତେବେ ଏହି ଉପାୟଟି କରିବା ପରେ ସେସବୁ ଆପଣଙ୍କ ଘରୁ ସବୁଦିନ ପାଇଁ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଉପାୟ, ଯଦି ଆପଣମାନେ ପବିତ୍ର ରାଧାଷ୍ଟମୀ ଦିନ ନିଜ ତୁଳସୀ ଗଛ ମୂଳରେ ସୁନାର କିମ୍ବା ରୂପାର କଏନ୍ଟିକୁ ପୋତି ଦେଉଛନ୍ତି, ତେବେ ଆପଣଙ୍କ ଘରକୁ କେବେ ହେଲେ ବି ଧନଜନିତ ସମସ୍ୟା ପ୍ରବେଶ କରିପାରିବ ନାହିଁ। ତା ସହିତ ଆପଣଙ୍କ ଜୀବନରୁ ସମସ୍ତ ଋଣ କରଜ ଖୁବ୍ କମ୍ ସମୟ ମଧ୍ୟରେ ଦୂର ହୋଇଯିବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, କେବଳ ଏତିକି କରିବା ଦ୍ୱାରା ଲକ୍ଷ୍ମୀ ନାରାୟଣ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବେ। ତା ସହିତ ଆପଣଙ୍କର ଋଣ କରଜ ମଧ୍ୟ ଖୁବ୍ କମ୍ ସମୟ ମଧ୍ୟରେ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ଆଗରେ ଏହିସବୁ ଉପାୟକୁ କହି ରଖିଲି। ଆପଣମାନଙ୍କ ଦ୍ୱାରା ଯାହା ବି କିଛି ସମ୍ଭବ ହେଉଛି, ପବିତ୍ର ରାଧାଷ୍ଟମୀ ଦିନ ତୁଳସୀ ଗଛ ମୂଳରେ ସେହି ଗୋଟିଏ ଜିନିଷଟିକୁ ପୋତି ଦିଅନ୍ତୁ। ଦର୍ଶକ ବନ୍ଧୁ, ଗୋଟିଏ କଥାର ଧ୍ୟାନ ରଖିବେ, ଆପଣଙ୍କୁ କେବଳ ସନ୍ଧ୍ୟା ପୂର୍ବରୁ ହିଁ ତୁଳସୀ ଗଛ ମୂଳରେ ଏହି ଜିନିଷଟିକୁ ପୋତିବାର ଅଛି। ଆପଣମାନେ ଏହି ଉପାୟଟି କରିବା ଦ୍ୱାରା ଏକ ମାସ ମଧ୍ୟରେ ହିଁ ଏହାର ଚମତ୍କାରୀ ଫାଇଦା ଆପଣ ନିଜେ ହିଁ ଦେଖିବା ପାଇଁ ପାଇବେ। ଦର୍ଶକ ବନ୍ଧୁ, ଆପଣମାନେ ପବିତ୍ର ରାଧାଷ୍ଟମୀ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜର ସ୍ନାନ ଆଦି କାର୍ଯ୍ୟ ସମାପନ କରିବା ପରେ ତୁଳସୀ ଗଛର ବିଶେଷ ଭାବରେ ପୂଜାର୍ଚ୍ଚନା କରିବେ ଏବଂ ତୁଳସୀ ଗଛର ପୂଜାର୍ଚ୍ଚନା କରିସାରିବା ପରେ ତୁଳସୀ ଗଛ ମୂଳରେ ଗୋଟିଏ ଘିଅର ଦୀପକୁ ନିଶ୍ଚିତ ଭାବରେ ପ୍ରଜ୍ୱଳନ କରିବେ ଏବଂ ଆପଣଙ୍କର ମୁଖ୍ୟ ଦ୍ୱାରରେ ମଧ୍ୟ ରାଧାଷ୍ଟମୀ ଦିନ ଗୋଟିଏ ଘିଅର ଦୀପକୁ ପ୍ରଜ୍ୱଳନ କରିବେ। କାହିଁକି ନା ରାଧାଷ୍ଟମୀ ଦିନ ସମସ୍ତ ଦେବାଦେବୀମାନେ ଆପଣଙ୍କ ମୁଖ୍ୟ ଦ୍ୱାରକୁ ଥରେ ମାତ୍ର ନିଶ୍ଚୟ ଆସିଥାନ୍ତି। ସେଥିପାଇଁ ଯଦି ଆପଣମାନେ ସେମାନଙ୍କର ସ୍ୱାଗତ ପାଇଁ ଆପଣଙ୍କ ମୁଖ୍ୟ ଦ୍ୱାରରେ ଦୀପକୁ ପ୍ରଜ୍ୱଳନ କରିବେ, ତେବେ ଭଗବାନଙ୍କର ଆଗମନ ଆପଣଙ୍କ ଘରକୁ ନିଶ୍ଚିତ ହେବ। ସେଥିପାଇଁ ଦୀପ ଲଗାଇବାର ମଧ୍ୟ କିଛିଟା ନିୟମ ରହିଛି। ଯଦି ଆପଣମାନେ ଦୀପଟିକୁ ସଠିକ୍ ନିୟମ ଦ୍ୱାରା ଲଗାଇ ଦେଉଛନ୍ତି, ତେବେ ଆପଣଙ୍କର ସମସ୍ତ ସମସ୍ୟା କ୍ଷଣିକରେ ହିଁ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ସେହି ଦୀପଟିକୁ ପ୍ରଜ୍ୱଳନ କରିବା ପାଇଁ ଆପଣମାନେ ନିଜ ମୁଖ୍ୟ ଦ୍ୱାରର ବାହାରକୁ ଚାଲିଯିବେ ଏବଂ ଆପଣଙ୍କର ମୁହଁ ରହିବ ଆପଣଙ୍କର ଘର ଦିଗକୁ ଏବଂ ଆପଣଙ୍କର ଡାହାଣ ହାତଟି ଯେଉଁ ଦିଗରେ ରହୁଥିବ ସେହି ଦିଗରେ ଗୋଟିଏ ଘିଅର ଦୀପକୁ ପ୍ରଜ୍ୱଳନ କରିବେ ଏବଂ ଆଉ ଗୋଟିଏ ଦୀପକୁ ଆପଣଙ୍କର ଠାକୁର ଘରେ ଲଗାଇ ପାରିବେ। ଦର୍ଶକ ବନ୍ଧୁ, ଠାକୁର ଘରେ ଯେଉଁ ଦୀପଟି ଲଗାଇବେ, ସେହି ଦୀପଟିକୁ ଲଗାଇବା ସମୟରେ ଗୋଟିଏ କଥାର ଧ୍ୟାନ ରଖିବେ। ସେହି ଦୀପର ମୁଖଟିକୁ ଆପଣମାନେ ଉତ୍ତର ଦିଗକୁ ରଖି ପ୍ରଜ୍ୱଳନ କରିବେ। ଦର୍ଶକ ବନ୍ଧୁ, ଯଦି ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଆପଣମାନେ କୌଣସି ଉପାୟକୁ କରିପାରୁନାହାନ୍ତି, ତେବେ ରାଧାଷ୍ଟମୀ ଦିନ ସନ୍ଧ୍ୟା 7ଟା ପୂର୍ବରୁ ନିଜ ଘରର ଏହି ତିନୋଟି ଜାଗାରେ ତିନୋଟି ଦୀପକୁ ପ୍ରଜ୍ୱଳନ କରନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଯେଉଁ ସବୁ ଉପାୟକୁ ମୁଁ ଆପଣମାନଙ୍କ ଆଗରେ କହି ରଖିଲି, ଆପଣମାନେ ପବିତ୍ର ରାଧାଷ୍ଟମୀ ଦିନ ଏହି ଉପାୟକୁ ନିଜ ଜୀବନର ଉନ୍ନତି ପାଇଁ ଥରେ ମାତ୍ର ପରୀକ୍ଷା କରି ଦେଖିବେ, ଯାହାଦ୍ୱାରା ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ଆପଣଙ୍କ ପରିବାର ଉପରେ ରହିବା ସହିତ ଆପଣମାନେ ମଧ୍ୟ ନିଜ ଜୀବନରେ ଉନ୍ନତି କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।